ମୁଁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣଙ୍କ ସାମ୍ନାକୁ ଏକ ଏମିତି ଖବର ଯୋଉଥିରେ କି ଆପଣ ସମସ୍ତଙ୍କର ଆତ୍ମାକୁ ଟିକେ ବି ବାଧିବ। ସେ ଖବରଟା ହେଉଛି କି କରୋନା ବର୍ତ୍ତମାନ ଏମିତି ସ୍ଥିତିରେ ପହଞ୍ଚିଛି, ସାରା ଓଡ଼ିଶା କ'ଣ ସାରା ଦେଶ ସାରା ବିଶ୍ୱକୁ ବ୍ୟାପିଛି। କେହି ବି କରୋନା କବଳରୁ ବଞ୍ଚି ନାହିଁ। ଏମିତି ପରିସ୍ଥିତିରେ ବର୍ତ୍ତମାନ ଏବେ ପହଞ୍ଚିଛି, ଆପଣ ବିଶ୍ୱାସ କରିପାରିବେନି କେତେ ଲୋକ ଯେ ଦ୍ୱାରା ମାନେ ପ୍ରଭାବିତ ହେଇଛନ୍ତି ବା ହଉଛନ୍ତି, ଆଗକୁ ହେବେ, ତାର ସ୍ଥିତି କିଛି ବି ଆପଣ କହିବି ଅନୁମାନ ବା ଆକଳନ ବି କରିପାରିବେ ନାହିଁ। ଗୋଟେ ଛୋଟ କଥା କହୁଛି, ଗୋଟେ ଦିନ ମଜୁରିଆ ହଉ, ଗୋଟେ କ୍ଷୁଦ୍ର ବ୍ୟବସାୟୀ ହଉ, ଗୋଟେ ମଧ୍ୟମ ବ୍ୟବସାୟୀ ହଉ, ଏକ ବଡ଼ ପୁଞ୍ଜିପତି ହୁଅନ୍ତୁ, ଆୟ ଅନୁସାରେ ବ୍ୟୟ କରନ୍ତୁ। କରୋନା ବର୍ତ୍ତମାନ ଏମିତି ପରିସ୍ଥିତିରେ ପହଞ୍ଚିଛି ଯେକି ସମସ୍ତଙ୍କର ରୋଜଗାର, ବୃତ୍ତି, ଧନ୍ଦା ସବୁକିଛି ବନ୍ଦ କରିଦେଇଛି। କରୋନାର ଏହି ମାନ୍ଦାବସ୍ଥାରେ ପରିସ୍ଥିତି ଏମିତିରେ ପହଞ୍ଚିଛି, ନା ଗୋଟେ ଦିନ ମଜୁରିଆ ଭଲରେ ଅଛି, ନା ଗୋଟେ ବ୍ୟବସାୟୀ ଭଲରେ ଅଛି। କୌଣସି ଲୋକ କରୋନା କବଳରୁ ବଞ୍ଚି ନାହିଁ। କି ଆଗକୁ ଭଗବାନ କରନ୍ତୁ କେତେ ଦିନ ଏମିତି ଚାଲିବ। ତେବେ ଚାଲନ୍ତୁ ଦେଖିବା କରୋନାର ଏ କରାଳ ରୂପକୁ ନେଇ ଏକ ଛୋଟ ରିପୋର୍ଟ ଯାହାକୁ ପଠାଇଛନ୍ତି ଆମ ରିପୋର୍ଟର ସୁକାନ୍ତ।